ଗୋଟିଏ ଜଙ୍ଗଲରେ ମହାବଳ ବାଘ ତାର ଛୁଆ ସହ ରହୁଥିଲା। ବାପା, ଆଜି ଆମେ କୁଆଡ଼ିକି ବୁଲିବାକୁ ଯିବା? ତୁ ଆସେ, ଆମେ ଆଗକୁ ଆଗକୁ ଯିବା। ଆଜି ମୁଁ ତତେ ନଈ କୂଳ, ଆମ୍ବ ତୋଟା, ଆହୁରି ବହୁତ ଜାଗା ବୁଲେଇ ନେବି। ଆରେ ବା, ଇଏ ତ ବହୁତ ବଢ଼ିଆ କଥା। ଆଜି ମୁଁ ବହୁତ ମଜା କରିବି। ବାପା, ଆଜି ମୁଁ ଆମ୍ବ ତୋଟା ଆଡ଼େ ଗଲେ ତୁମେ ମୋତେ ଆମ୍ବ ଖାଇବାକୁ ଦେବ। ଏହାପରେ ସେମାନେ ବୁଲିବାକୁ ଚାଲିଗଲେ। କିଛି ସମୟ ପରେ ସେମାନେ ଆମ୍ବ ତୋଟା ପାଖରେ ପହଞ୍ଚିଲେ। ବାଘ ସେଠି ତା ଛୁଆକୁ ଆମ୍ବ ଖାଇବାକୁ ଦେଲା। ବାପା, ଏ ଆମ୍ବ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏ ଯେମିତି ସୁନ୍ଦର ସେମିତି ମିଠା ଲାଗୁଥିବ। ହଁ ପୁଅ, ଏ ତୋଟାର ଆମ୍ବ ବହୁତ ସ୍ୱାଦିଷ୍ଟ। ତୁ ଆଗ ଖାଇକି ତ ଦେଖ। ଏହାପରେ ଛୁଆ ବାଘଟି ଆମ୍ବ ଖାଇବାକୁ ଲାଗିଲା। ଆମ୍ବ ଖାଇସାରି ବାଘ ଛୁଆ କହିଲା, ବାପା ବାପା, ସତରେ ଏ ଆମ୍ବ ତ ବହୁତ ସ୍ୱାଦିଷ୍ଟ ହେଇଛି। ବାପା, ଆମେ କାଲିକି ଏଠାକୁ ଆସିବା। ଆରେ, ତୁ ତ ମାଂସ ଖାଇବା କଥା, ତତେ ଏ ଆମ୍ବ ଖାଇବାକୁ କ'ଣ ଇଚ୍ଛା ହଉଛି? ହଉ, ସେ ଯାହା ବି ହଉ, ଚାଲ ଯିବା। ଏହାପରେ ସେମାନେ ସେଠୁ ଚାଲି ଆସିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଗୋଟିଏ ଚଢ଼େଇ ଛୁଆଟି ବୁଦା ମୂଳେ ବସିଛି ଓ କିଚିରି ମିଚିରି ଶବ୍ଦ କରୁଛି। ପୁଅ, ଚାଲ ଚାଲ, ସେଠି ଗୋଟେ ଛୋଟ ଚଢ଼େଇ ଛୁଆଟି ଅଛି, ତୋର ଆଜି ଭଲ ମାଂସ ଖିଆଟା ହେବ। ଆରେ ସତେ ତ, ସେ ତ ଗୋଟିଏ ଚଢ଼େଇ ଛୁଆ। ବାପା, ଚାଲ ଚାଲ, ଆମେ ସେଠାକୁ ଯିବା। ଏହାପରେ ସେମାନେ ସେଠାକୁ ଗଲେ। ପୁଅ, ଆଉ ଡେରି ନ କରି ତୁ ଆକୁ ଖାଇ ଦେ। ବାଘ ଛୁଆ ଯେମିତି ଆଁ କରି ଚଢ଼େଇଟିକୁ ଖାଇବାକୁ ଗଲା, ଚଢ଼େଇଟି ବାଘ ଛୁଆକୁ ଦେଖି ହସିଦେଲା। ତାର ହସ ଦେଖି ବାଘ ଛୁଆ ଅଟକି ଗଲା। ଆରେ ପୁଅ, ତୁ ଏମିତି ଡେରି କଲୁ ଯେ, ଖାଇଦେ ତାକୁ, ଡେରି କଲେ ତା ମା ଚାଲି ଆସିବ। ବାପା ବାପା, ନା ନା, ମୁଁ ଏକୁ ଖାଇବିନି। ଇଏ ତ ପୁରା ଛୋଟ ଆଉ ନିରୀହ। ଆମେ ଏକୁ ଆମ ସାଙ୍ଗରେ ନେଇଯିବା। ଇଏ ଆଜି ଠାରୁ ଆମ ସହ ରହିବ। ଆରେ ପୁଅ, ତୁ ଏ କ'ଣ କହୁଛୁ? ଇଏ ତ ଆମମାନଙ୍କ ଖାଦ୍ୟ, ଆଉ ଆମେ ଏକୁ ନେଇ ଆମ ପାଖରେ ରଖିଲେ ଜଙ୍ଗଲର ସବୁ ପଶୁମାନେ ଆମ ଉପରେ ହସିବେ। ବାଘ ଯେତେ କହିଲେ ବି ଛୁଆ ବାଘ ବୁଝିଲା ନାହିଁ ଓ ଶେଷରେ ସେମାନେ ଚଢ଼େଇ ଛୁଆଟିକୁ ନେଇ ଗୁମ୍ଫାକୁ ଚାଲିଗଲେ। ଛୁଆ ବାଘଟି ସେ ଛୋଟ ଚଢ଼େଇର ବହୁତ ଯତ୍ନ ନେଲା। ଏହା ଭିତରେ କିଛି ଦିନ ବିତିଗଲା। ଆରେ ଟିକି, ଚାଲ ଚାଲ ମୋ ସହ, ଆମେ ବୁଲିବାକୁ ଯିବା। ହଁ ସାଙ୍ଗ, ଚାଲ। ହେଲେ ଆମେ କୁଆଡ଼େ ଯିବା? ଆମେ ଆଜି ନଈ କୂଳ ଆଡ଼େ ବୁଲିବାକୁ ଯିବା। ବେଶୀ ଦୂରକୁ ଯିବନି, ଅନ୍ୟ ଶିକାରୀ ପଶୁମାନେ ତୁମ ଉପରେ ଆକ୍ରମଣ କରିପାରନ୍ତି, ଧ୍ୟାନ ରଖିବ। ହଁ ହଁ, ଆମେ ଧ୍ୟାନ ରଖିବୁ। ଚାଲ ସାଙ୍ଗ, ଆମେ ଯିବା। ଏହାପରେ ସେମାନେ ସେଠୁ ଚାଲିଗଲେ ଓ ଜଙ୍ଗଲର ବିଭିନ୍ନ ଜାଗା ବୁଲିବାକୁ ଲାଗିଲେ। ସେମାନେ ବୁଲିବା ବେଳେ ଗୋଟିଏ ବିଲୁଆ ସେମାନଙ୍କୁ ଦେଖିନେଲା। ଆରେ ଇଏ କ'ଣ, ବାଘ ମାମୁଁର ଛୁଆ ଗୋଟିଏ ସାମାନ୍ୟ ଚଢ଼େଇ ସହ ବୁଲୁଛି। ବହୁତ ଦିନ ହେଲାଣି ମୁଁ ଚଢ଼େଇ ମାଂସ ଖାଇବାକୁ ନାହିଁ। ଯଦି ଏ ଚଢ଼େଇ ଛୁଆଟା ଖାଇବାକୁ ମିଳିଯାଆନ୍ତା ବହୁତ ଭଲ ହୁଅନ୍ତା। ଏମିତି କହି ବିଲୁଆ ସେମାନଙ୍କ ପାଖକୁ ଗଲା। ଆରେ ସାନୁ, ତୁ ଏ ଚଢ଼େଇ ଛୁଆ କୋଉଠୁ ଆଣିଲୁ? ଆସେ ଏହାକୁ ଖାଇଦବା। କ'ଣ ହେଲା, ମୋ ସାଙ୍ଗକୁ ତୁମେ ଖାଇବ? ଯାଉଛି ଏବେ ମୋ ବାପାଙ୍କୁ କହିବି, ସେ ଆସିଲେ ତୁମ କଥା ବୁଝିବେ। ଛୁଆ ବାଘର ଏମିତି କଥା ଶୁଣି ବିଲୁଆ ଡରିଗଲା ଓ କହିଲା, ଆରେ ନାଇଁ ନାଇଁ, ମୁଁ ମଜାରେ କହିଦେଲି, ତୁମେ ଏଇଠି ଥାଅ, ମୁଁ ଯାଉଛି। ଏମିତି କହି ବିଲୁଆ ସେଠୁ ଚାଲିଗଲା। ବାପାରେ, ବଞ୍ଚିଗଲି, ନହେଲେ ଟୋକା ତା ବାପାକୁ କହି ମୋତେ ହଇରାଣ କରିଥାନ୍ତା। ଏମିତି ଦୁଇ ଛୁଆ ସାଙ୍ଗ ହେଇ ବୁଲିଲେ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ଦୂର ଜଙ୍ଗଲରୁ ସିଂହ ବାଘ ପାଖକୁ ଆସିଲା। କ'ଣ ମୈତ୍ରୀ, ଏତେ ଦିନ ପରେ ଦେଖା ସାକ୍ଷାତ ହେଲା। ହଉ ହଉ, ଆଗ କହିଲେ ତମେ କେମିତି ଅଛ? ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ହଁ, ସମସ୍ତେ ଭଲ ଅଛନ୍ତି। ଆଉ ତୁମେ କେମିତି ଅଛ? ଆମେ ବି ବହୁତ ଭଲ ଅଛୁ। କିନ୍ତୁ ମୈତ୍ରୀ, ଇଏ ତ ସାନୁ, ସାନୁ ସହ ଇଏ ଚଢ଼େଇଟି କିଏ? ଆଉ ଏଠି ସିଏ କ'ଣ କରୁଛି? ଇଏ ହଉଛି ଟିକି,
ସାନୁର ସାଙ୍ଗ। ଟିକିକୁ ଦେଖି ସିଂହ ମନେ ମନେ ଭାବିଲା, ଆରେ ଇଏ ଚଢ଼େଇଟି ତ ବହୁତ ସୁନ୍ଦର ହେଇଛି, ୟା ମାଂସ ତ ବହୁତ ସ୍ୱାଦିଷ୍ଟ ଲାଗିବ। ହଉ ମୈତ୍ରେ, ତୁମେ ଏଇଠି ଥାଅ, ମୁଁ ତୁମ ପାଇଁ ଖାଦ୍ୟ ନେଇ ଆସୁଛି। ଏମିତି କହି ବାଘ ଖାଦ୍ୟ ଆଣିବାକୁ ଚାଲିଗଲା। ଟିକି ଆସେ, ଯିବା ବାହାରକୁ, ମୋର ଗୋଟେ କାମ ଅଛି। ନାଇଁ ନାଇଁ, ତୁମେ ଯାଅ, ମୋର ଦେହ ଟିକେ ଭଲ ଲାଗୁନି, ମୁଁ ଟିକେ ବିଶ୍ରାମ କରିବି। ହଉ, ମୁଁ ଏବେ ଆସୁଛି। ଏହାପରେ ସାନୁ ମଧ୍ୟ ବାହାରକୁ ଚାଲିଗଲା। ଆରେ ବା, ଇଏ ତ ବହୁତ ବଢିଆ ସୁଯୋଗ, ଏବେ ତ ଏଠି କେହି ବି ନାହାନ୍ତି, ଯାଉଛି ଏ ଚଢ଼େଇଟିକୁ ଖାଇଦେବି। ଏମିତି କହି ସିଂହ ଟିକିକୁ ଖାଇଦେଲା। ଓ କି ଶାନ୍ତି, ଆଜି ତ ମଜା ଆସିଗଲା। କିଛି ସମୟ ପରେ ସାନୁ ଗୁମ୍ଫାକୁ ଫେରିଲା ଓ ଟିକିକୁ ନ ପାଇ ବହୁତ ବ୍ୟସ୍ତ ହୋଇପଡ଼ିଲା। ଏପଟେ ବାଘ ମଧ୍ୟ ଖାଦ୍ୟ ନେଇ ଗୁମ୍ଫାରେ ପହଞ୍ଚିଲା। ବାପା ବାପା, ଟିକି କୁଆଡ଼େ ଯାଇଛି? ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲାଣି, ହେଲେ କୋଉଠି ବି ପାଉନି। ଏ କ'ଣ କହୁଛୁ, ଟିକି ଏଠି ନାହିଁ ତ ଗଲା କୁଆଡ଼େ? ମୈତ୍ରେ, ତୁମେ ତ ଏଠି ଥିଲ, ଟିକି କି ଦେଖିଛ କି? ମୈତ୍ରେ, ମୁଁ ସେ ଚଢ଼େଇକି ଖାଇ ଦେଇଛି। ସିଂହର କଥା ଶୁଣି ବାଘ ଚମକି ପଡ଼ିଲା। କ'ଣ ହେଲା, ତୁମେ ମୋ ସାଙ୍ଗକୁ ଖାଇ ଦେଇଛ? ଛି ଛି, ତୁମ ପରି ସାଙ୍ଗ ମୁଁ କୋଉଠି ଦେଖିନି। ତୁମେ କ'ଣ ଆଉ କିଛି ସମୟ ଭୋକକୁ ସମ୍ଭାଳି ପାରିଲନି, ଏମିତି ନିରୀହ ଚଢ଼େଇଟିକୁ ମାରି ଖାଇଦେଲ? ଏମିତି ବାଘ ସିଂହକୁ ବହୁତ ଗାଳି ଦେଇ ତାକୁ ବିଦା କରିଦେଲା। ଏହି ଭିତରେ କିଛି ଦିନ ବିତିଗଲା। ସାନୁ ଟିକି ଚଢ଼େଇ ଚିନ୍ତାରେ ମୃତ୍ୟୁବରଣ କଲା। ଟିକି ଚଢ଼େଇ ବହୁତ ଭଲ ଓ ପର ଉପକାରୀ ଥିଲା। ଥରେ ସେ ଗୋଟିଏ ଗଛରେ ତିନୋଟି ଅଣ୍ଡା ଦେଇଥାଏ, ତାର ବସା ପାଖକୁ ଲାଗି ଶୁଆ ରହୁଥାଏ ଓ ତାଠୁ ଅଳ୍ପ ଦୂରରେ କାଳୁକାଉ ରହୁଥିଲା। କିଛି ଦିନ ପରେ ଟିକି ଦେଇଥିବା ଅଣ୍ଡାରୁ ତିନୋଟି ସୁନ୍ଦର ଛୁଆ ଫୁଟିଲେ। ଆରେ ବା, ମୋ ଛୁଆ ଗୁଡ଼ିକ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତୁମେମାନେ ଚିନ୍ତା କରନି, ମୁଁ ତୁମମାନଙ୍କ ପାଇଁ ବହୁତ ମିଠା ମିଠା କୋଳି ଆଉ ଫଳମୂଳ ନେଇ ଆସୁଛି। ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଉଡ଼ିଗଲା। ସେ ଗଲାବେଳେ ତାର ଲତା ଚଢ଼େଇ ସହ ଦେଖା ହେଲା। ଆରେ ଟିକି, କୁଆଡ଼େ ଯାଉଛୁ? ବହୁତ ବ୍ୟସ୍ତ ଥିଲା ପରି ଜଣାପଡ଼ୁଛୁ। ହଁ ହଁ, ମୁଁ ଟିକେ ବ୍ୟସ୍ତ ଅଛି, କାହିଁକି ନା ମୋର ଆଜି ତିନୋଟି ଛୁଆ ହେଇଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଛି। ଆଉ ତୁମେ କୁଆଡ଼େ ଯାଉଛ? ମୁଁ ଏଇ କାଳୁକାଉ ପାଖକୁ ଯାଉଛି, ତା ପାଖରେ ଟିକେ କାମ ଅଛି। ହଉ, ମୁଁ ଟିକେ ଆସୁଛି, ଆସିଲେ ଆମେ କଥା ହେବା। ହଁ ହଁ, ଯା ଯା, ଆସିଲେ କଥା ହେବା। ଏହାପରେ ଟିକି ସେଠୁ ଚାଲିଗଲା। ଟିକି ଗଲା ପରେ ଲତା କହିଲା, ଇଆରି ଖାଲି ଛୁଆ ହେଇଛନ୍ତି, ଆଉ ବୋଧେ କାହାର ଛୁଆ ହଉନାହାନ୍ତି, ଉପରକୁ ମୁହଁ କରିଯାଉଛି, ଉପର ମୁହିଁ, ମୁଁ ଯାଉଛି କାଳୁ ପାଖକୁ। ଏମିତି କହି ଲତା ଚଢ଼ି କାଳି ପାଖକୁ ଉଡ଼ିଗଲା। ଆରେ ଲତା, ହଠାତ୍ ଏମିତି ଆସିଗଲୁ ଯେ, କ'ଣ କିଛି କାମ ଥିଲା ନା କ'ଣ? ନାଇଁ ନାଇଁ, କିଛି କାମ ନାହିଁ, ଏମିତି ଆସିଗଲି। ଆଉ ତୋ ଖବର କ'ଣ? ହଁ, ସବୁ ସେମିତି, ହେଲେ ଇଏ ବସାଟା ଟିକେ ପୁରୁଣା ହେଇଗଲାଣି ତ, ସେଥିପାଇଁ ରହିବାକୁ ଅସୁବିଧା ହେଉଛି, ଆଉ କିଛି ଦିନ ଗଲେ ଏହାକୁ ମରାମତି କରିବି, ହେଲେ ତୋ ମୁହଁ ଶୁଖିଛି କାହିଁକି? ନାଇଁ, ଏଇ ମୁଁ ଆସିଲା ବେଳେ ଟିକି ଚଢ଼େଇ ସହ ଦେଖା ହେଲା, ତାର କୋଉଠି ତିନୋଟି ଛୁଆ ହେଇଛନ୍ତି, ସେଥିପାଇଁ ସେ ଆଉ କାହାକୁ ଖାତିର କରୁନି। ମୁଁ କହିଲି, ଟିକି କୁଆଡ଼େ ଯାଉଛୁ? ଆଉ ସେ କହିଲା, ମୁଁ ଦାନା ପାଇଁ ଯାଉଛି, ଅସୁନ୍ଦର ଚଢ଼େଇ କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ କାଳୁ ପାଖକୁ ଯାଉଛି। ତୋ କଥା ଶୁଣି ସେ କହିଲା, ଆରେ ତୁ ସେ କଳା ପିଛି ପିଛି ଦେଖାଯାଉଥିବା କାଉ ପାଖକୁ ଯାଉଛୁ, ଯା ଯା, ତୁ ତ ଅସୁନ୍ଦର, ଆଉ ଯାହା ପାଖକୁ ଯାଉଛୁ ସେ ବି ଅସୁନ୍ଦର। ଏମିତି ଲତା ଟିକିନାରେ ମିଛ କଥା କହିଲା। ଏକଥା ଶୁଣି କାଳୁ କହିଲା, କ'ଣ ହେଲା, ସେ ଟିକି ଚଢ଼େଇ ଏମିତି କହିଲା? ତାର ତ ମୁହଁ ବଢିଗଲାଣି, ହଉ ତା କଥା ବୁଝିବାକୁ ପଡ଼ିବ। ହଁ ହଁ, ନ ବୁଝିଲେ ହବ ନାହିଁ। ଆରେ ସିଏ ଏମିତି କିଏ କି ତୋ ନାଁରେ ଏମିତି କହିବ? ଏ ସବୁ ଦୃଶ୍ୟ ଦୂରରେ ଥାଇ ଶୁଆ ଦେଖୁଥିଲା। ଟିକି ଜମାରୁ ଏ କଥା କହିନଥିବ, ଏ ଲତା ତା ନାଁରେ ମିଛ କହୁଛି, ହଉ ତୁ ଯା, ମୁଁ ତା କଥା ବୁଝୁଛି। ଏହାପରେ ଲତା ସେଠୁ ଚାଲିଗଲା।
रह चढ़े मु तते आउ तो पिल्ला को जदी न मारिची मु ना कालू नुहे। एमिति कहि कालू जंगल भितर को उड़ी गला। कालू गला परे टिकी आसी सेठी पहुंची गला। सुआ टिकी पाख को आसिला। टिकी टिकी तू तो छुआ को नहीं इठु पोला। सुआ कौन सब कहुचु तो मुंड ठीक अछि तो? मो मुंड ठीक अछि मो कथा आगे सुनु। सुआ टिकी को घटी थिबा घटना विषय रे कहिला। अरे बापा रे इया भीतर एमिति कथा सब हेछि। हां हां से कालू राग रे कुआडे जाइछि तू तो पिल्ला को नहीं इठु पोला। हेले एमने तबे बहुत छोटो एमने कोन उड़ी परिबे तू मते ठीके सहाय्य करे। हां हां चलो मु तते नै दूर जंगल रे छाडी देबी। एहा परे से माने सेरु चली गले। एपटे कालू सागुना पाखरे पहुंचिला। अरे काऊ इते दिन परे कुआडे आसीचू। सागुना भाई मु तुमो पाई गुटिए भलो खबर आनीची सुनो। कालू काऊ सागुना को सब कथा कहिला। अरे बा ये तो बहुत भलो कथा कित्ते दिन परे कोमलिया मांस खाइबा को मिलिबो हो चाल। एमिति कहि सागुना ओ कालू काऊ सेठु आसिले। किछि समय परे से माने आसि टिकीर बसा पाखरे पहुंचिले। अरे कोठी कोठी से माने तो ठीक केहि नहंती। एठि तो से माने थिले कुवाडे गले के जानी। सागुना तो बहुत दूर रु सेठा को आसीतिला। ताकु बहुत जोर रे भूको लागुतिला तेनु से रागी गला ओ कहिला। अरे कालू तोर तो भारी साहस तू मत्ते मिछो कहिलु। नाही नाही से माने तो एठी थिले। एठी थिले तो गले कुवाडे मो सह खेलुचु मते भूको हलानी एबे मु तत्ते खाइबी। एमिति कहि सागुना कालू को मारी खाई गला। देखिले तो सांग माने पर कथा को विश्वास करे कालू केमिति निजरो प्राण हरैला। एथिरु सिखिबा को मिलला जे केबे भी काहा कथा रे विश्वास करिवे नाही। सांग माने जदि एही वीडियो टी आपन मन को पसंद आसीची तबे वीडियो टी को लाइक करंतु आउ एमिति वीडियो आगो को देखिबा पाई आमो चैनल कृष्णा स्टोरी को सब्सक्राइब करंतु।